ଭାଇ ସାଜତ ତ ଶିବାଙ୍କୁ ବଜାଇ ତମକୁ ସେକେଣ୍ଡ ଲାଇନ୍ ଶିଖାଉଥିଲି ତମେ ସତ କହୁଛ ଏ ଭାଇ ମୁଁ ଆଜି ବୁଝୁଛି ଏ ଅନ୍ୟାୟ ଟୋକାରେ ଭାଉଜଙ୍କ ପ୍ରତି ତ ଆକୃଷ୍ଟକାରୀ ହୁଅନ୍ତି ହେଲେ ବାଲ୍ମୀ ମୁଁ ପ୍ରମୋଦ କରିବା ପାଇଁ ନା ଏଇଟା ଉପଯୁକ୍ତ ସ୍ଥାନ ନୁହେଁ ଆରେ ସେଦିନ ଆସିକି ମୋ ଶ୍ୱଶୁର ଦେଖି ଦେଇଛନ୍ତି ଆଉ ଆଜି ଯଦି ଗୋପୀ ଦେଖି ଯାଇନି ତାହେଲେ ମୋ ଲାଇଫ୍ ପୁରା ସ୍ପଏଲ୍ ତମେ ତମେ ସେ ମାଟିକୁ ଛାଡ଼ି ଛାତ ଉପରକୁ କଣ ପାଇଁ ଆସିଛ? ତମେ ଛୁଇଁ ତମକୁ ପ୍ରଣାମ କରୁଛନ୍ତି ଗୋପୀ ଗୋଟେ ଚିଠି ଡାକବାଲା ନେଇଗଲା ଭାବି ସରକାର କିଛି ହେଇତ ବୋଲେ ସେଇଟା ମୁଁ ଚିଠି ଦେବାକୁ ଆସିଥିଲି ହଁ ଦିଅ ହେଲେ ଏବେ ଭାବୁଛି ସେ ଚିଠି ଅପେକ୍ଷା ତମ ଦି ଜଣ କଥାଟା ସମସ୍ତଙ୍କୁ ଜଣେଇଦେବା ଦରକାର ଡରି ଗଲି ମୁଁ ବି ଆରେ ଆଗରୁ ମୋ ଶ୍ୱଶୁର ଜାଣିଥିଲି ଆଉ ଆଜି ମୋ ଶାଶୁ ମା ଜାଣିଗଲେ ଆଉ କିଏ ହାତ ତମେ ସାଉଣ୍ଡ କୁଆଡ଼େ ଚାଲିଗଲ ମୁଁ ସମସ୍ତଙ୍କୁ ଜଣେଇଦେବି ମୋ ଶାଶୁ ମା ତାଙ୍କ ପାପ କର୍ମ ଲୁଚେଇବା ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି ବାଲ୍ମୀକି ମାରି ଦିଅ ବୁଢ଼ୀକୁ ମୋ ବୋଉକୁ କାହିଁକି ମାରିବାକୁ ଚାହୁଁଥିଲ? ଯୋଉମାନେ ମୋ ଶତ୍ରୁ ବୋଲି ଭାବିଥିଲେ ସେମାନେ ମୋ ଶତ୍ରୁ ନୁହନ୍ତି ଏମାନେ ମୋର ଅତି ଆପଣ ଆଜ୍ଞା ନମସ୍କାର ଭାଇ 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 ନମସ୍କାର ଭକ୍ତି କମିଗଲା ଆଉ ଟିକେ ବଢିଆ ପଚାଶ ଲକ୍ଷ ଟଙ୍କା ପଚାଶ